ଅର୍ଥାତ୍ ବିଷୟରୁ ଆସକ୍ତି ଓ ଆସକ୍ତିରୁ କାମ ବା ଇଚ୍ଛା ଉତ୍ପନ୍ନ ହୁଏ। କାମରୁ କ୍ରୋଧ ଓ କ୍ରୋଧରୁ ସମ୍ମୋହର ଉତ୍ପତ୍ତି। ସେ ସମ୍ମୋହରୁ ଅବା ଅହଙ୍କାରରୁ ସ୍ମରଣ ଶକ୍ତି କମିଯାଏ। ସ୍ମରଣ ଶକ୍ତି କମିଯିବାରୁ ମଣିଷର ବୁଦ୍ଧିନାଶ ହୁଏ। ବୁଦ୍ଧିନାଶରୁ ମନୁଷ୍ୟର ଅଧପତନ ହୋଇଥାଏ। ଶୁଭ ସନ୍ଧ୍ୟା, ମୁଁ ମଲ୍ହାର ସ୍ୱାଗତ କରୁଛି ଆପଣଙ୍କୁ ସାମାନ୍ୟ କଥନକୁ। ଉପରୋକ୍ତ ଶ୍ଲୋକରୁ ଆପଣମାନେ ଜାଣିପାରୁଥିବେ ଆମେ ଏଠି କାହା କଥା କହୁଛୁ। ହଁ ଆଜ୍ଞା, ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର। ଆଜି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁଙ୍କର ଜନ୍ମ ଦିବସ। କଥିତ ଅଛି, 5000 ବର୍ଷ ତଳେ ଧରାପୃଷ୍ଠରୁ ପାପୀମାନଙ୍କର ସଂହାର ପାଇଁ ଭଗବାନ ଶ୍ରୀହରି କୃଷ୍ଣ ରୂପରେ ଅବତାର ନେଇଥିଲେ। କୃଷ୍ଣ ଜନ୍ମକୁ ନେଇ ପୁରା ଦେଶ ଆଜି ଉତ୍ସବ ମୁଖର। ପୁରରୁ ପଲ୍ଲୀ ସବୁଠି ପ୍ରଭୁଙ୍କ ଆଗମନକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ କୃଷ୍ଣ ଯେ କେବଳ ନିଜ କର୍ମ ସାଧନ ତଥା ଶତ୍ରୁ ସଂହାର ପାଇଁ ଆସିଥିଲେ କହିବା ଭୁଲ ହେବ। ତାଙ୍କର ପୁରା ଜୀବନ ଶିକ୍ଷଣୀୟ ଅଟେ। ଚାଲନ୍ତୁ ଦେଖିବା କୃଷ୍ଣଙ୍କୁ ନେଇ ଆମର ବିଶେଷ ଉପସ୍ଥାପନା, କୃଷ୍ଣଙ୍କଠୁ କ'ଣ ଶିଖିବା। ନାରୀଙ୍କୁ ସମ୍ମାନ। ଆପଣମାନେ ଯଦି କୃଷ୍ଣଙ୍କ ଜୀବନକୁ ଭଲ ଭାବେ ଅନୁସରଣ କରିବେ, ତେବେ ଜାଣିପାରିବେ କୃଷ୍ଣଙ୍କ ପାଖରେ ଗୋଟେ ସ୍ତ୍ରୀର ମୂଲ୍ୟ କ'ଣ ଥିଲା। କୃଷ୍ଣ କିଏ? ନିହାତି ଭାବେ ଭଗବାନ, ସମ୍ପୂର୍ଣ୍ଣ ଜଗତର ସ୍ୱାମୀ, ଭୂତ, ଭବିଷ୍ୟ ଓ ବର୍ତ୍ତମାନଠୁ ଉର୍ଦ୍ଧ୍ୱରେ। ତଥାପି ସେ କୃଷ୍ଣ ପିଲାବେଳେ ସବୁଦିନ ମାଆଙ୍କ ପାଖରୁ ମାଡ଼ ଖାଏ। ଯାହାକୁ ଦୁର୍ଯ୍ୟୋଧନ ବାନ୍ଧି ଚେଷ୍ଟା କରି ମଧ୍ୟ ବାନ୍ଧି ପାରିନଥିଲା, ଯଶୋଦାଙ୍କ ପାଖରେ ସବୁଦିନ ସେ ବନ୍ଧା ହୁଏ। ନିହାତି ଭାବେ ମାଆଙ୍କ ସମ୍ମାନ ରଖିବା ପାଇଁ କୃଷ୍ଣ ନିଜର ଦିବ୍ୟ ସ୍ୱରୂପ ଭୁଲିଯାଇ କେବଳ ପୁତ୍ର ଧର୍ମ ନିର୍ବାହ କରିଥିଲେ। କିଶୋରାବସ୍ଥାରେ ରାଧା ତଥା ଅନ୍ୟ ଗୋପୀମାନଙ୍କର ମନ ରଖିବା ପାଇଁ ରାସଲୀଳା କରିଥିଲେ। ପରେ ଅବଶ୍ୟ ଏଥିପାଇଁ ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଥିଲା। କିଏ କିଏ ତାଙ୍କୁ ଓମେନାଇଜରର ମଧ୍ୟ ଆଖ୍ୟା ପ୍ରଦାନ କରିଛନ୍ତି। ତେବେ ଭଗବାନ ତ କେବଳ ଭକ୍ତର, ତାଙ୍କୁ ଏସବୁରୁ କି ଫରକ? ଟିକିଏ କପଡ଼ା ବଦଳରେ କୋଟି ବସ୍ତ୍ର ପ୍ରଦାନ କୃଷ୍ଣର ମହାନତାର ଅନ୍ୟତମ ଦିଗକୁ ଦର୍ଶାଏ। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ପ୍ରଦାନ କରିବା, ଏଥିରୁ ଜଣାଯାଏ ଯେ କୃଷ୍ଣ କେବଳ ନାରୀଙ୍କୁ ସମ୍ମାନ ହିଁ ଦେଉନଥିଲେ, ସେ ଜଣେ ସଦାଚାରୀ ପୁରୁଷ ମଧ୍ୟ ଥିଲେ। ମହିଳାଙ୍କ ସମ୍ମାନ କୃଷ୍ଣଙ୍କ ପାଇଁ ସର୍ବୋଚ୍ଚ ଥିଲା। ଭାଗ୍ୟ ନୁହେଁ, କର୍ମ ଉପରେ ବିଶ୍ୱାସ। ଜନ୍ମ କାରାଗାରରେ। ଜନ୍ମ ହେଉ ହେଉ ବାବା ମାଆଙ୍କ ଠାରୁ ଅଲଗା। ରାଜପୁତ୍ର ହୋଇ ମଧ୍ୟ ଗାଁରେ ରହି ଗାଈ ଚରାଇଲେ। ଯାହାକୁ ଭଲ ପାଇଲେ ତାକୁ ବିବାହ କରିପାରିଲେ ନାହିଁ। ଚୋରଠୁ ଆରମ୍ଭ କରି ଲମ୍ପଟ ପର୍ଯ୍ୟନ୍ତ ନାମର ସେ ଶିକାର। ନିଜ ହାତରେ ନିଜ ବଂଶର ନିପାତ। ଏତେ ସବୁ ପରେ ମଧ୍ୟ ସେ କେବେ ବି ନିଜ ଭାଗ୍ୟକୁ ଦୋଷ ଦେଇନାହାନ୍ତି। ଆପଣ କହିପାରନ୍ତି ଯେ ନିଜ ଭାଗ୍ୟ ନିଜେ ଲେଖିଛି, ସେ କି ଦୋଷ ଦେବ? ତେବେ କଥା ଏଠି କୃଷ୍ଣଠୁ ଆମେ କ'ଣ ଶିଖିବା? ଭଗବାନ ହୋଇ ମଧ୍ୟ ସେ ସମସ୍ତ ଦୁଃଖ କଷ୍ଟକୁ ସହି ନିଜ କର୍ତ୍ତବ୍ୟ ପଥରେ ଆଗକୁ ଚାଲିଛନ୍ତି। ସବୁ ଦୁଃଖ ଭିତରେ ସେ ଖୁସି ଦେଖିଛନ୍ତି। କୃଷ୍ଣଙ୍କ ଜୀବନରୁ ଆମେ ଯଦି କିଛି ଶିଖିପାରିବା, ତେବେ ନିହାତି ଆମ ଜୀବନରେ ଉନ୍ନତି କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସବୁର ସୀମା ଥାଏ। ଯେବେ ଶିଶୁପାଳ ଜନ୍ମ ହେଲା, ସେବେ ଆକାଶବାଣୀ ହୋଇଥିଲା ଶିଶୁପାଳର ମୃତ୍ୟୁ କୃଷ୍ଣଙ୍କ ହାତରେ ହେବ। ଏକଥା ଶୁଣି ଶିଶୁପାଳର ମା କୃଷ୍ଣଙ୍କ ଠାରୁ ଶପଥ ନେଇଥିଲେ ଯେ ସେ ତାର 100 ଅପରାଧ କ୍ଷମା କରିଦେବେ। କିନ୍ତୁ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଶିଶୁପାଳ ନିଜର ସୀମା ଲଙ୍ଘିଲା। ଶିଶୁପାଳର ମାଆଙ୍କୁ ଦେଇଥିବା କଥା ଅନୁସାରେ କୃଷ୍ଣ ତାର 100 ଅପରାଧ ପର୍ଯ୍ୟନ୍ତ କ୍ଷମା କରିଥିଲେ। ଏହାପରେ ମଧ୍ୟ ସେ ଅପରାଧ କରିବାରୁ ତାର ମସ୍ତକ ଛିନ୍ନ କରିବାକୁ କୃଷ୍ଣ ବାଧ୍ୟ ହୋଇଥିଲେ। ଆମର ଓଡ଼ିଆରେ ମଧ୍ୟ ଏକ କଥା ଅଛି, ଅତିରୁ ଇତି। ଅତି ପାପ ହେବାରୁ କୃଷ୍ଣ ଅବତାର ନେଇଥିଲେ। ଅତି ଗର୍ବ କାରଣରୁ ତ୍ରେତା ଯୁଗରେ ରାବଣ ମରିଥିଲା ଓ ଅତି ଲୋଭ ପାଇଁ ଦ୍ୱାପରରେ ଦୁର୍ଯ୍ୟୋଧନ। ମିତ୍ରଧର୍ମ ସର୍ବୋପରି। କୃଷ୍ଣ ଦ୍ୱାରିକାଧୀଶ ଥିଲେ, ରାଜା ଥିଲେ ସେ, ଆଉ ସୁଦାମା ଗୋଟେ ଗରିବ ବ୍ରାହ୍ମଣ। ଦ୍ୱାପର ଯୁଗରେ ଦ୍ୱାରକା ଅନ୍ୟତମ ବିତ୍ତଶାଳୀ ରାଷ୍ଟ୍ର ଥିଲା। କୁହାଯାଏ ଘିଅ ମହୁରେ ଦ୍ୱାରିକାବାସୀ ସ୍ନାନ କରୁଥିଲେ। ସେଭଳି ଏକ ରାଷ୍ଟ୍ରର ରାଜା ଥିଲେ କୃଷ୍ଣ। ଆଉ ସୁଦାମା ପାଖେ ତ ଖାଇବାକୁ ମୁଠେ ଅନ୍ନ ମଧ୍ୟ ନଥିଲା। ଏପରି ସ୍ଥିତିରେ ମଧ୍ୟ ସୁଦାମାଙ୍କୁ ଭୁଲି ନଥିଲେ ଶ୍ରୀକୃଷ୍ଣ। ବନ୍ଧୁତ୍ୱର ଅନ୍ୟାନ୍ୟ ନିଦର୍ଶନ ଦେଇଥିଲେ କୃଷ୍ଣ। ଆଜି ମଧ୍ୟ ବନ୍ଧୁ କଥା ମନେ ପଡ଼ିଲେ ଆଖି ସାମ୍ନାରେ ପ୍ରଥମେ କୃଷ୍ଣ ସୁଦାମା ହିଁ ଆସେ। ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା। ଅହଙ୍କାର ବିଷ ସଦୃଶ। କୁହାଯାଏ ଭଗବାନ ସବୁ ସହନ୍ତି, କିନ୍ତୁ ଅହଙ୍କାର ନୁହେଁ। ଏକଥାର ପ୍ରମାଣ କୃଷ୍ଣଙ୍କ ଜୀବନରୁ ହିଁ ମିଳେ। କୃଷ୍ଣ କିଏ ଆଉ କାହାରିକୁ ଅଜଣା ନଥିଲା। ସ୍ୱୟଂ ଭଗବାନଙ୍କୁ ରାଜା ରୂପରେ ପାଇ ଦ୍ୱାରିକାବାସୀଙ୍କ ଅହଙ୍କାର ସୀମା ପାର କରିଥିଲା। ମଦ ଓ ମାଂସରେ ବୁଡ଼ି ରହୁଥିଲେ। ଦ୍ୱାରିକାରେ ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ବଢ଼ି ବଢ଼ି ଚାଲୁଥିଲା। ଭଗବାନଙ୍କୁ ପାଖରେ ପାଇ ଦ୍ୱାରିକାବାସୀ ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ପ୍ରସ୍ତୁତ ନଥିଲେ। ତେଣୁ କୃଷ୍ଣ ନିଜର ବଂଶ ନିପାତ କରିବାକୁ ନିଷ୍ପତ୍ତି ନେଇଥିଲେ। କର୍ତ୍ତବ୍ୟ ପଥରେ ମମତାର ମୋହ ତାଙ୍କୁ ଅଟକାଇ ପାରିନଥିଲା। ସାଂସାରିକ ହୋଇ ମଧ୍ୟ ନିର୍ମୋହୀ ଥିଲେ ସେ। ବୃହତ୍ୱର ସ୍ୱାର୍ଥ ପାଇଁ ନିଜର କୂଳକୁ ଜଳାଞ୍ଜଳି ଦେଇଥିଲେ। ଭଗବାନଙ୍କ ଜୀବନ ହିଁ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଶିକ୍ଷଣୀୟ ବହି। ଆଶା କରୁଛୁ କୃଷ୍ଣଙ୍କ ଉପରେ ଆମର ଏହି ରିପୋର୍ଟଟି ଆପଣମାନଙ୍କ ମନକୁ ଛୁଇଁଥିବ। ଶେଷରେ ହାତୀ ଘୋଡ଼ା ପାଲ କି ଜୟ କହ୍ନେୟା।